ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଫ୍ରେଣ୍ଡସ୍, ଆଜିକାଲିର ସମୟରେ ସମସ୍ତେ ନିଜ ଚୁଟିକୁ ଲମ୍ବା, ଘନ ଆଉ ମୋଟା କରିବାକୁ ଚାହାନ୍ତି। କିନ୍ତୁ ବହୁତ କମ୍ ଲୋକ ଏହିପରି ଥାନ୍ତି, ଯେଉଁମାନଙ୍କ ଚୁଟି ନ୍ୟାଚୁରାଲି ବହୁତ ମୋଟା, ଲମ୍ବା ଆଉ କଳା ହୋଇଥାଏ। ଅଧିକାଂଶ ଲୋକର ତ କମ୍ ଏଜ୍ରେ ହିଁ ଚୁଟି ଝଡ଼ି ଯାଇଥାଏ ଏବଂ ଚୁଟି ଜଲ୍ଦି ପାଚି ଯାଇଥାଏ। ପୁଅ ଏବଂ ଝିଅ ଦୁଇ ଜଣ ଯାକ ପାଖରେ ଏହି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି 100% ଝଡ଼ିବା କମିଯିବ। ତା ସହିତ ଆପଣଙ୍କ ଚୁଟି ବହୁତ ଲମ୍ବା ଏବଂ ମୋଟା ହେବ। ଯଦି ଆପଣଙ୍କ ଚୁଟି ଏବେ ଏବେ ହିଁ ଧଳା ହେବା ଷ୍ଟାର୍ଟ ହେଉଛି, ସେତେବେଳେ ଏହି ରେମେଡିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଏହି ସମସ୍ୟା ଜଲ୍ଦି ଦୂର ହୋଇଯିବ ଏବଂ ଆପଣଙ୍କ ଚୁଟି ଲମ୍ବା ସମୟ ପର୍ଯ୍ୟନ୍ତ ଲମ୍ବା ଏବଂ ମୋଟା ରହିବ। ତେବେ ଫ୍ରେଣ୍ଡସ୍, ଏହି ରେମେଡିଟି ପୁରାପୁରି ନ୍ୟାଚୁରାଲ ଆଉ ଏଫେକ୍ଟିଭ ଅଟେ। ତେଣୁ ଏହାକୁ ପୁଅ ଏବଂ ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଖାସ୍ ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଖାସ୍ ରେମେଡିଟି। ଫ୍ରେଣ୍ଡସ୍, ହେୟାର ଗ୍ରୋଥ୍ ପାଇଁ, ଚୁଟି ଝଡ଼ିବା ରୋକିବା ପାଇଁ ସବୁଠାରୁ ବେଷ୍ଟ ଇନଗ୍ରେଡିଏଣ୍ଟ ହେଲା ପିଆଜ। ପିଆଜରେ ସଲଫର ରହିଥାଏ। ଏହା ଆପଣଙ୍କ ବାଳ ଝଡ଼ିବା ରୋକିଥାଏ। ସ୍କାଲ୍ପରେ ଯଦି କିଛି ଇନଫେକ୍ସନ୍ ଅଛି, ତାକୁ ମଧ୍ୟ ଦୂର କରିଥାଏ। ତା ସହିତ ଆପଣଙ୍କ ଡ୍ୟାଣ୍ଡ୍ରଫକୁ ମଧ୍ୟ ଦୂର କରିଥାଏ। ପିଆଜର ୟୁଜ୍ ଦ୍ୱାରା ଆପଣଙ୍କ ଚୁଟି ଲମ୍ବା ସମୟ ପର୍ଯ୍ୟନ୍ତ କଳା ରହିଥାଏ। ଆପଣଙ୍କୁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ଦରକାର। ଏହାର ଚୋପାକୁ ବାହାର କରିଦିଅନ୍ତୁ ଏବଂ ଏହିପରି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାପରେ ଏହି ପିଆଜ ଖଣ୍ଡକୁ ଗ୍ରାଇଣ୍ଡର ଜାରରେ ପକାଇ ଏହାର ପେଷ୍ଟ ବନାଇ ଦିଅନ୍ତୁ। ଦେଖନ୍ତୁ, ପିଆଜର ପେଷ୍ଟ ରେଡ଼ି ହୋଇଗଲା। ଏହାକୁ କୌଣସି ଛଣା ସାହାଯ୍ୟରେ ଛାଣି ପିଆଜର ଜୁସ୍ ବାହାର କରିଦିଅନ୍ତୁ, ଠିକ୍ ଏହିପରି। ଯଦି ଆପଣଙ୍କ ହେୟାର ଅଧିକ ଲମ୍ବା ଅଛି, ସେତେବେଳେ ଆପଣ ଦୁଇଟି ପିଆଜ ବଦଳରେ ତିନୋଟି ପିଆଜ ୟୁଜ୍ କରିପାରିବେ। ସେକେଣ୍ଡ ଇନଗ୍ରେଡିଏଣ୍ଟସ୍ ହେଲା ଗୋଲମରିଚ ଗୁଣ୍ଡ। ବହୁତ କମ୍ ଲୋକ ଜାଣିଛନ୍ତି, ଗୋଲମରିଚ ଆପଣଙ୍କ ହେୟାରର ଗ୍ରୋଥକୁ ବଢ଼ାଇଥାଏ, ନୂଆ ହେୟାର ବଢ଼ିବାରେ ହେଲ୍ପ କରିଥାଏ, ସ୍କାଲ୍ପରେ ବ୍ଲଡ୍ ଫ୍ଲୋ ବଢ଼ାଇଥାଏ। ନେକ୍ସଟ ଇନଗ୍ରେଡିଏଣ୍ଟସ୍ ହେଲା ଗୋଟେ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲରେ ଭିଟାମିନ୍ ଏ ଏବଂ ଇ ରହିଥାଏ। ନେକ୍ସଟ ଇନଗ୍ରେଡିଏଣ୍ଟ ହେଲା କ୍ୟାଷ୍ଟର ଅଏଲ୍। ଅଧା ଚାମଚ କ୍ୟାଷ୍ଟର ଅଏଲ୍ ଏଠାରେ ଆଡ୍ କରନ୍ତୁ। ଏହା ପୁରାପୁରି ଅପସନାଲ୍ ଅଟେ। ଯଦି ଆପଣଙ୍କ ପାଖରେ କ୍ୟାଷ୍ଟର ଅଏଲ୍ ନାହିଁ, ସେତେବେଳେ ଆପଣ ଏହାକୁ ସ୍କିପ୍ କରିପାରିବେ। କ୍ୟାଷ୍ଟର ଅଏଲ୍ ଆପଣଙ୍କ ଚୁଟିକୁ ଘନ ଏବଂ ଲମ୍ବା କରିବାରେ ହେଲ୍ପ କରିଥାଏ। ଏବେ ଶେଷରେ ଦରକାର ଆମକୁ ଅଧା ଲେମ୍ବୁର ଜୁସ୍। ଲେମ୍ବୁର ଜୁସ୍କୁ ଏଥିରେ ଆଡ୍ କରନ୍ତୁ। ଫ୍ରେଣ୍ଡସ୍, ବହୁତ ଲୋକ ଭାବନ୍ତି ଲେମ୍ବୁର ୟୁଜ୍ ଦ୍ୱାରା ଚୁଟି ଜଲ୍ଦି ପାଚିଯିବ, କିନ୍ତୁ ଏହିପରି ବିଲକୁଲ ନୁହଁ। ଲେମ୍ବୁ ଆପଣଙ୍କ ଚୁଟିକୁ ଘନ କରିଥାଏ, ତା ସହିତ ଆପଣଙ୍କ ଚୁଟିକୁ ବହୁତ ସାଇନି କରିଥାଏ। ଏବେ ସବୁଗୁଡ଼ିକ ଇନଗ୍ରେଡିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା। ଆମର ରେମିଡି ଏବେ ବନିଗଲା। ଗୋଟେ କଟନ୍ ବଲ୍ର ହେଲ୍ପରେ ଆପଣ ଏହାକୁ ନିଜ ଚୁଟିର ମୂଳ ଏବଂ ପୁରା ଚୁଟିରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିବା ପରେ 3ରୁ 4 ଘଣ୍ଟା ଏହାକୁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ଯେକୌଣସି ହର୍ବାଲ ସାମ୍ପୁ ଦ୍ୱାରା ନିଜ ମୁଣ୍ଡକୁ ୱାଶ୍ କରିପାରିବେ। ଯଦି ଆପଣ ଏହାକୁ ଓଭରନାଇଟ୍ ରଖିପାରିବେ, ତ ଏହା ଆହୁରି ମଧ୍ୟ ଭଲ ଅଟେ। ସନ୍ଧ୍ୟାରେ ଏହାକୁ ଭଲ ଭାବରେ ଚୁଟିରେ ଆପ୍ଲାଏ କରନ୍ତୁ। ଟିକିଏ ସମୟ ଚୁଟିକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଚୁଟି ଶୁଖିବା ପରେ ଏହାକୁ ଓଭରନାଇଟ୍ ଛାଡ଼ି ଦିଅନ୍ତୁ ଏବଂ ସକାଳେ ନିଜ ହେୟାରକୁ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡ, ସପ୍ତାହକୁ ଦୁଇଥର ଏହାକୁ ୟୁଜ୍ କରନ୍ତୁ। ଯେପରି ଆପଣ ତେଲ ୟୁଜ୍ କରୁଛନ୍ତି, ଠିକ୍ ସେହିପରି ତେଲ ବଦଳରେ ଆପଣ ଏହି ରେମିଡ଼ିକୁ ୟୁଜ୍ କରନ୍ତୁ। କିଛି ଦିନର ୟୁଜ୍ ପରେ ଆପଣ ନିଜେ ଫିଲ୍ କରିବେ, ଆପଣଙ୍କ ଚୁଟିର ଚମକ ବଢ଼ିଯିବ। ବହୁତ କମ୍ ଦିନରେ ହିଁ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ତା ସହିତ ଆପଣଙ୍କ ଚୁଟି ଘନ, ଲମ୍ବା ଏବଂ ବହୁତ ସାଇନିଂ କରିବ। ତେବେ ଫ୍ରେଣ୍ଡସ୍, ଏହି ରେମିଡ଼ିଟି ପୁରାପୁରି ଭଲ ଅଟେ ଏବଂ ତା ସହିତ ଏହା ଆପଣଙ୍କ ଚୁଟିକୁ ଏକ ଭଲ ରିଜଲ୍ଟ ଦେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ବହୁତ ସାରା ଚୁଟି ଝଡ଼ୁଛି ଏବଂ କମ୍ ଏଜ୍ରେ ଚୁଟି ପାଚି ଯାଉଛି, ସେତେବେଳେ ଆପଣ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ ଆଉ ପୁରା ଇଫେକ୍ଟିଭ୍ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।